ସୁନପୁର ଥାନାର ଆଇଆଇସି ମନମୁଖୀ ଭାବେ ବେଆଇନ ଭାବେ ଆମ ପିଲାଙ୍କୁ ଯେଉଁ ଆରେଷ୍ଟ କରିଛନ୍ତି ୟା ପ୍ରତିବାଦରେ ଆମେ ଆଜି ଧାରଣା ଦେବାକୁ ଆସିଛୁ। କେସ୍ ହେଲା, ପିଲାଙ୍କ ଭିତରେ ଝାମେଲା ହେଲା, କେସ୍ କମ୍ପ୍ରମାଇଜ୍ ହେଲା। କମ୍ପ୍ରମାଇଜ୍ ଆଫିଡେଭିଟ୍ କରିକି ଦେଲା ପରେ ମଧ୍ୟ ପୁଲିସର କ'ଣ ଆବଶ୍ୟକତା ଅଛି, କେଉଁ ଲାଭ ଅଛି, ତାଙ୍କୁ କିଏ କହିଛି, ଯାହାକୁ ପଚାରିଲେ କହୁଛନ୍ତି ଆମକୁ ସବୁ ଉପରୁ ନିର୍ଦ୍ଦେଶ ଅଛି, ଉପରୁ ନିର୍ଦ୍ଦେଶ ଅଛି। ଉପରଟା କ'ଣ, ସେ ଉପରଟା କିଏ, ସେଇଠିକି ଆସିକି ଆମକୁ ଉତ୍ତର ଦେବେ, ନଚେତ ଦାବି ଏଇ ଆନ୍ଦୋଳନ ଜାରି ରହିବ ଆଉ ଆଗକୁ ଏହା ବହୁତ ଉଗ୍ର ହେବ ଆଉ ତୀବ୍ରତର ହେବ। ଦେଖନ୍ତୁ, ଇଏ ନରସିଂହପୁର ଥାନା, ଇଏ ନରସିଂହପୁର ଥାନା ହୋଇକି ନାହିଁ, ବିଜେଡ଼ି କାର୍ଯ୍ୟାଳୟ ହୋଇଯାଇଛି। ଏଠି ଦେବୀ ବାବୁଙ୍କର ହାତ ବାରିଶ ସାଜି ନରସିଂହପୁର ଆଇଆଇସି ଏବଂ ଆମର କଟକ ଏସ୍ପି ରୁରାଲ ଇଏ ବୋଲକରା ସାଜିଛନ୍ତି। 172/2021 ଗୋଟେ କେସ୍ ହେଲା, ଯେଉଁ କେସ୍ରେ ସେ ସାଙ୍ଗେ ସାଙ୍ଗେ ବି କମ୍ପ୍ରମାଇଜ୍ ହେଲା, ଆଫିଡେଭିଟ୍ କରିକି ଦେଲା। ଆଫିଡେଭିଟ୍ କରିକି ଦେଲା ପରେ ମଧ୍ୟ ପୋଲିସର କ'ଣ ପଡ଼ିଛି, ବାରମ୍ବାର ଛଦ୍ମ ବେଶରେ ଯାଇ ଆକୁ ଧରିବା ତାକୁ ଧରିବା ଏବଂ ଦେବୀ ବାବୁଙ୍କ ପ୍ରରୋଚନାରେ କରିବା, ଆଶ୍ଚର୍ଯ୍ୟ ଲାଗୁଛି। ଏଠି ଆପଣ ଦେଖନ୍ତୁ, ବ୍ଲକ୍ ଘେରୁ ହୋଇଥିଲା, ଆମର ଗୋଟାଏ ଲୋକ ଏପର୍ଯ୍ୟନ୍ତ ପରମାନେଣ୍ଟ ବେଡ୍ ରେଷ୍ଟ ହୋଇଗଲା, 307 ଲାଗିଛି, ଗୋଟିଏ ଧରିବାର ନଜିର ନାହିଁ। ତ ଏଠି ପୋଲିସ ଯଦି ରାଜନୈତିକ ନେତାଙ୍କ ହାତ ବାରି ସିସାଯିବ, ତାହେଲେ ଏ ବେଆଇନ ଯେଉଁ ଗିରଫଦାରୀ କରିଛି, ବେଆଇନ ଗିରଫଦାରୀ ଆମେ ଚାହୁଁଛୁ ଏସ୍ପି ଆସନ୍ତୁ, ଖୁଲୁମ୍ ଖୁଲା କଟକ ଗ୍ରାମାଞ୍ଚଳ ଏସ୍ପି ଏଠିକି ଆସିବେ। ନରସିଂହପୁରର ବ୍ଲକ ନରସିଂହପୁର ଥାନାର ଯେଉଁଭଳି ଅବ୍ୟବସ୍ଥା ଏବଂ ଏଠି ଯେଉଁ ରାଜନୀତିକରଣ, ଆକୁ ବନ୍ଦ କରିବାକୁ ଆମେ ନିବେଦନ କରୁଛୁ ଆପଣଙ୍କ ଜରିଆରେ।